ଦଳରୁ ବିଦା ହେଲେ ସୂର୍ଯ୍ୟକୁମାର। ତେବେ ସୂଚନା ଅନୁସାରେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ତାଙ୍କ କ୍ୟାରିୟରର ଏକ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଯଦିଓ ଭାରତ ତାଙ୍କ ଅଧିନାୟକତ୍ୱରେ ଏସିଆ କପ୍ 2025 ଜିତିଥିଲା, କିନ୍ତୁ ତାଙ୍କ ବ୍ୟାଟ୍ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନୀରବ ରହିଥିଲା। ବର୍ତ୍ତମାନ ତାଙ୍କର ଖରାପ ଫର୍ମ ଘରୋଇ କ୍ରିକେଟକୁ ମଧ୍ୟ ପ୍ରଭାବିତ କରିଛି। ଆଗାମୀ ରଣଜୀ ଟ୍ରଫି ସିଜିନ୍ ପାଇଁ ମୁମ୍ବାଇ କ୍ରିକେଟ ଆସୋସିଏସନ ଦ୍ୱାରା ପ୍ରକାଶିତ ଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇ ନାହିଁ। 2025-26 ରଣଜୀ ଟ୍ରଫି ଅକ୍ଟୋବର 15 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏଥର 42 ଥର ଚମ୍ପିଆନ ମୁମ୍ବାଇ ସେମାନଙ୍କର ପ୍ରଥମ ମ୍ୟାଚରେ ଜାମ୍ମୁ ଓ କାଶ୍ମୀରର ମୁକାବିଲା କରିବ। ଏମ୍ସିଏ 16 ଜଣିଆ ଦଳ ଘୋଷଣା କରିଥିଲା, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ଦଳରେ ସାମିଲ କରାଯାଇ ନଥିଲା। ସୂର୍ଯ୍ୟକୁମାରଙ୍କ ବାଦ୍ ପଡ଼ିବା ପଛରେ ମୁଖ୍ୟ କାରଣ ତାଙ୍କର ସାମ୍ପ୍ରତିକ ଖରାପ ଫର୍ମ ହୋଇପାରେ। ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ତାଙ୍କୁ ବିଶ୍ରାମ ଦିଆଯାଇଛି କାରଣ ସେ ଅକ୍ଟୋବର 20 ପରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଯିବେ। ତଥାପି ଅନେକ ବିଶେଷଜ୍ଞଙ୍କ ମତରେ ସୂର୍ଯ୍ୟଙ୍କୁ ଏହି ମ୍ୟାଚ୍ ଖେଳିବା ଉଚିତ ଥିଲା, ଯାହାଦ୍ୱାରା ସେ ସିରିଜ୍ ପୂର୍ବରୁ କିଛି ସମୟ ପାଇପାରିଥାନ୍ତେ। ଏଥର ମୁମ୍ବାଇ ଦଳର ଅଧିନାୟକତ୍ୱରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଗତ ସିଜିନରେ ଦଳର ନେତୃତ୍ୱ ନେଇଥିବା ଅଜିଙ୍କ୍ୟ ରାହାଣେ ଅଧିନାୟକତ୍ୱ ଛାଡ଼ି ଦେଇଛନ୍ତି। ଏମ୍ସିଏ ତାଙ୍କ ବଦଳରେ ଶାର୍ଦୁଲ ଠାକୁରଙ୍କୁ ନିଯୁକ୍ତ କରିଛି। ତଥାପି ରାହାଣେ ଦଳର ଅଂଶ ରହିବେ ଏବଂ ମଧ୍ୟକ୍ରମରେ ବ୍ୟାଟିଂ କରିବେ। ଦଳର ଆଉ ଏକ ବଡ଼ ନାମ ଶିବମ ଦୁବେ, ଯିଏ ସମ୍ପ୍ରତି ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି।